ଯାଇଥିଲ କି ତମେ ସବୁ କୁଆଡେ ଯାଇଥିଲ ଆଜି? ଯାଇଥିଲୁ ଗାଁକୁ। ସାଇ ତୁ କୁଆଡେ ଯାଇଥିଲୁ? ଏପଟୁ ଅନେଇଲୁ ଗାଁରେ କ'ଣ କାହାତେ ଦେଖା ହେଲୁ କ'ଣ ହେଲୁ ଟିକେ କହୁନୁ? କାହାତେ ଦେଖା ହେଲୁ ଗାଁରେ? ସିତୁନୁ ଆଉ କ'ଣ ଖାଇଲୁ ଗାଁରେ? ଆଉ ତୁ କାହିଁ ଯାଇଥିଲୁ? ହେଇ ସେ ମୋବାଇଲଟା ଛଡେଇ ବିସ୍କୁଟ ଚକୋଲେଟ ଖାଇଲୁ? ଆଉ ସମସ୍ତେ ମୁଣ୍ଡିଆ ମାରିଲା ମୁଣ୍ଡିଆ ମାରିଲୁ? ମୁଣ୍ଡିଆ ମାରୁଛୁ ନା ମାନୁ? ପଚାରି ଫୋନ କରି ଆଉ ଜେଜେ ଆଉ ଜେଜେ କ'ଣ କହିଲେ? ହଉ କହିଲେ ନା ଆଉ କ'ଣ କହିଲେ? ମତେ 50 ଟଙ୍କା ଦେଲା ମିଲିଏ ମତେ 100 ଟଙ୍କା ଦେଲା ହେଇଗଲା। ତୁ ଏଇ ପଇସା ଆଣିବାକୁ ଯାଇଥିଲୁ? ମୁଁ ଯାଇଥିଲି। ଜେଜେ ଦେହ ଭଲ ଅଛି ଟି? ଜେଜେର ମାର ଜେଜେ ମୁଣ୍ଡ ଭଲ ହେଇଗଲା? ହଁ ହେଇଗଲା। ଆଉ ଜେଜେ କ'ଣ କହିଲେ ତତେ? ଜେଜେ କହିଲେ ତୁ ଖାଇବୁ ନା ନାଇଁ? କ'ଣ ଖାଇବାକୁ ଦେଲେ ରଖିଥିଲେ? ଆମେ ଆଳୁ ଚପ ନେଇକି ଯାଇଥିଲୁ ମତେ ପଚାରିଲେ। ମୁଁ ନେଇକି ଯାଇଥିଲି ମତେ ପଚାରିଲେ। ତୁ କୋଉଦିନ ରୋଜଗାର କଲୁଣି ଯେ ତୁ ନେଇକି ଯାଇଥିଲୁ ଆଳୁ ଚପ? 50 ଟଙ୍କା ଥିଲା ଟି। ଏଇ ମାଗି ଆଇଲା ପଇସା ମାଗି ଯାଚିକି ଆଣିକି ଆସିକି କହୁଛୁ ମାଗି ଯାଚିକି ଆଇଟମ ନେଇକି ଯାଇଥିଲି। ତମେ କେତେ ପଇସା ନେଇଛ କହିଲ? ସତରେ ବୁଢୀ ନେଇଥିଲା? ଆଉ ମିଛ କଥା କହୁଛନ୍ତି। ଆଉ ତମ କାମ ସବୁ ହେଇଗଲା? ଆମେ ଫାଷ୍ଟ ଗଲୁ ଖରାବେଳେ କିଏ ହେଲାନି ଲାଷ୍ଟକୁ ରାତିକୁ ସନ୍ଧ୍ୟା ବେଳକୁ ଗଲୁ ସେତେବେଳେ ସାଇକିନା ହେଇଗଲା କାମ ସବୁ ସରିଗଲା ତାହେଲେ? ଏଇନେ ସବୁ ଆଇଲୁ ମୁଁ ବି ଆଇଲି ଆଇଲା ବେଳକୁ ଆଉ ଘରର ଇଜ୍ଜତ ମତ ନାହିଁ ମାନେ ମୁଢ଼ି ତକ ସବୁ ଖଡପରେ ବିଞ୍ଚା ହେଇଛି ଲୁଗାପଟା ମୋର ବାହାରେ ଶୁଖିଛି ଏତେବେଳେ ହେଲେ ଆସିନଥିଲା ମାନେ ବଡ଼ଟା ଏତେ ଫାଜିଲି ଜାଣିନି ଆଉ ସେପଟେ ତାକୁ ସବୁ ତୋଳା ତୋଳି କରିକି ଆଇଲି ଆଉ ଏଇନେ ରୋଷେଇ ବସେଇଛି ଏପଟେ ଲୁଗାପଟା ଭାଙ୍ଗି ଭୁଙ୍ଗି ଥୋଇକି ମାନେ ପୁରା ଅବସ୍ଥା ମୋ ହୁଲିଆ ଦେଖନ୍ତୁ କ'ଣ ହେଇଛି ପୁରା ଢାଲା ବାଜିଯାଉଛି ଡ୍ୟୁଟି କି ଆଡ଼େ ଇଏ ଛୁଆ ଯାହାକି ମୁଁ ପୁରା ଘର ଦ୍ୱାରା ସଜାଡ଼ି ସୁଜୁଡ଼ିକି ସବୁ ଯାଇଥିଲି ଇଏ ପିଲା ଯାହାକି କରିହାନ୍ତି ମୁଣ୍ଡ ଖରାପ ଇଏ ଗୋଟେ ପିଲା ଜାଣିପାରୁନି ନା ଚେତି ପାରୁନି ଆଉ ଇଏ ଗୋଟେ ଲୋକ ଇଏ ବି କହିନାହାନ୍ତି ଯେ ଲୁଗାପଟାରେ ଟିକେ ତୋଳିକି ଥୋଇଦେଇ ସବୁ କାକର ପଡ଼ିଗଲାଣି ମୁଁ ଆଇଲା ବେଳକୁ କାଲି ଟିକେ ତୋଳିକି ଥୋଇ ଦେଇଥିଲା ଆମେ ତ ଗଲୁ 12:30 ଆଉ କ'ଣ 12:30 ଡ୍ରେସ୍ ପତ୍ର ଶୁଖିନଥିଲା ମୁଁ ସକାଳୁ ସଫା କରି ଶୁଖେଇଥିଲି ଏମିତିଆ ଖବର ଆଉ ଦେଖୁଛନ୍ତି ତ ହେଲେ ଆଉ ମୁଁ ଭିଡ଼ିଓ ବନେଇ ବି ପାରୁନି ଟାଇମ୍ ହେଉନି ଯାହା ଟିକେ ଟିକେ କରୁଛି ଆଉ ମୋ ଭିଡ଼ିଓ ଯାହା ଲାଗୁଥିବ ଭଲ ଲାଗୁଥିବ ଯଦି ଲାଇକ୍ ସେୟାର ସବସ୍କ୍ରାଇବ୍ କରିବେ ସେୟାର କରିବେ ଆଉ କ'ଣ ଖବର ଆପଣମାନେ କେମିତି କ'ଣ ଅଛି ମୁଁ ଭିଡ଼ିଓ ଟାଇମ୍ ବନାନ୍ତି ତାହେଲେ ଗାଁକୁ ଯାଇ ସବୁ କାମ ଛିଡ଼େଇ ଦେଇ ପଳେଇଲ ଆଜି ସାଇ ବି ବହୁତ ଦିନ ପରେ ଗାଁକୁ ଯାଇଥିଲା ରହିଲି ଜୟ ଜଗନ୍ନାଥ।